ଆମର ଏହି ସୁନ୍ଦର ପୃଥିବୀ ଅନେକ ରହସ୍ୟ ଲୁଚାଇ ରଖିଛି। ଏହି ରହସ୍ୟ ଆଦିମ କାଳରୁ ମନୁଷ୍ୟ ମନରେ ଅନେକ ଆଶା ଓ ଆଶଙ୍କା ସୃଷ୍ଟି କରିଆସିଛି। କିନ୍ତୁ ସଭ୍ୟତାର ବିକାଶ ଫଳରେ ବିଜ୍ଞାନ ମାଧ୍ୟମରେ ଆମେ ଆଜି ସେହି ରହସ୍ୟର କାରଣଗୁଡ଼ିକ ଜାଣିପାରିଛୁ ଏବଂ ପୁଣି ପ୍ରକୃତିର ଅନ୍ୟ ଏକ ରହସ୍ୟ ଜାଣିବା ପାଇଁ ଆମେମାନେ ଆଗେଇ ଯାଇଛୁ। ସେହିପରି ଏକଦା ମାନବ ମନରେ କୌତୂହଳ ସୃଷ୍ଟି କରିଥିବା ପ୍ରାକୃତିକ ଘଟଣା ବିଷୟରେ ଆଜି ଜାଣିବା। ତାହା ହେଉଛି ମେରୁଜ୍ୟୋତି, ଯାହାକୁ ପୋଲାର ଲାଇଟ୍ ବୋଲି ମଧ୍ୟ କୁହାଯାଏ। ପୂର୍ବ କାଳରେ ବିଭିନ୍ନ ମାନବ ସଭ୍ୟତା ଏହାକୁ ପ୍ରଭାତର ଦେବୀ ବୋଲି ମାନୁଥିଲେ ଏବଂ କେତେକ ଏହାକୁ ଡ୍ରାଗନର ମୁହଁରୁ ବାହାରୁଥିବା ନିଆଁ ବୋଲି ମଧ୍ୟ କହୁଥିଲେ। ମାତ୍ର ଏହା ପ୍ରକୃତିର ଏକ ବିଚିତ୍ର ଆଲୋକ ବା ଆଲୋକର ଖେଳ। ଆମେ ଆଜି ଏହା ବିଷୟରେ ଜାଣିବା। ପୃଥିବୀର ଉଭୟ ଉତ୍ତର ମେରୁ ଓ ଦକ୍ଷିଣ ମେରୁ ନିକଟବର୍ତ୍ତୀ 10 ଡିଗ୍ରୀରୁ 20 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ରାତିରେ ଆକାଶରେ ଉଜ୍ଜ୍ୱଳ ଆଲୋକ ଦେଖାଯାଏ। ଏହାକୁ ମେରୁଜ୍ୟୋତି କୁହାଯାଏ। ଏହି ମେରୁଜ୍ୟୋତିକୁ ଉତ୍ତର ମେରୁରେ ନର୍ଦର୍ନ ଲାଇଟ୍ ବା ଅରୋରା ବୋରିଆଲିସ୍ ବୋଲି କୁହାଯାଏ ଏବଂ ଦକ୍ଷିଣ ମେରୁରେ ଏହାକୁ ସଦର୍ନ ଲାଇଟ୍ ବା ଅରୋରା austrialis ବୋଲି ମଧ୍ୟ କୁହାଯାଏ। ତେବେ ପ୍ରଶ୍ନ ଉଠେ, ଏହା ଦେଖାଯାଏ କାହିଁକି? ଏହା ଏକ ମହାଜାଗତିକ ପ୍ରକ୍ରିୟା। ସୂର୍ଯ୍ୟଙ୍କଠାରେ ସବୁବେଳେ ଆଣବିକ ବିସ୍ଫୋରଣ ଘଟୁଛି। ଏହି ଆଣବିକ ବିସ୍ଫୋରଣ ଫଳରେ ଆମେ ସୂର୍ଯ୍ୟଙ୍କଠାରୁ ଆଲୋକ ତାପ ପାଉଛନ୍ତି। ସୂର୍ଯ୍ୟଙ୍କର ପୃଷ୍ଠଭାଗରେ ଅତି ଉଚ୍ଚ ତାପମାତ୍ରା ଥାଏ। ଏହି ଉଚ୍ଚ ତାପମାତ୍ରା ଗୁଡ଼ିକ କ'ଣ ହୁଏ ନା ପରମାଣୁ ଗୁଡ଼ିକ ପ୍ଲାଜମା ଅବସ୍ଥା ପ୍ରାପ୍ତ କରନ୍ତି, ଅର୍ଥାତ୍ ସେମାନଙ୍କର ଇଲେକ୍ଟ୍ରନ୍ ପରମାଣୁ ଠାରୁ ବିଚ୍ଛିନ୍ନ ହୋଇ ବା ମୁକ୍ତ ହୋଇ ତୀବ୍ର ବେଗରେ ଗତି କରିବାକୁ ଲାଗେ। ଏହା ସୂର୍ଯ୍ୟଙ୍କର ଆକର୍ଷଣରୁ ମୁକ୍ତ ହୋଇ ମହାକାଶର ବିଭିନ୍ନ ଦିଗରେ ଗତି କରିବାକୁ ଲାଗେ। ଏହା ଗତି କରି ପୃଥିବୀ ନିକଟରେ ପହଞ୍ଚେ। ପୃଥିବୀର ଅଭ୍ୟନ୍ତର ବା କୋର୍ ଏକ ପ୍ରାକୃତିକ ଚୁମ୍ବକ ଭଳି କାର୍ଯ୍ୟ କରେ। ଫଳରେ ପୃଥିବୀକୁ ଆମେ ଏକ ଚୁମ୍ବକ ରୂପେ ଧରିନେବା। ଏହାର ଆକର୍ଷଣ କ୍ଷେତ୍ରକୁ ମ୍ୟାଗ୍ନେଟୋସ୍ପିୟର ବୋଲି କୁହାଯାଏ। ଏହା ମହାକାଶରେ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ଯେତେବେଳେ ଏହି ଚାର୍ଜିତ କଣିକାର ଝଡ଼ ବା ସୌରଝଡ଼ ଯେତେବେଳେ ପୃଥିବୀ ନିକଟରେ ପହଞ୍ଚେ, ସେତେବେଳେ ମ୍ୟାଗ୍ନେଟୋସ୍ପିୟରରେ ବାଧା ପାଇ ଏହା ବିକ୍ଷେପିତ ହୋଇଯାଇଥାଏ। ମାତ୍ର କିଛି କଣିକା ଦୁଇ ମେରୁ ଦ୍ୱାରା ଆକର୍ଷିତ ହୋଇ ଚାଲିଆସେ ଏବଂ ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରେ। ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସର କଣିକା ଗୁଡ଼ିକ ସହ ଏହି ଚାର୍ଜିତ କଣିକାର ସଂଘାତ ହୁଏ। ଫଳରେ ସେହି ଗ୍ୟାସ କଣିକା ଗୁଡ଼ିକ ଏକ୍ସାଇଟେଡ୍ ହୋଇଯାନ୍ତି ବା ଉତ୍ତେଜିତ ହୋଇଯାନ୍ତି। ପୁଣି ଯେତେବେଳେ ସେମାନେ ଶକ୍ତି ତ୍ୟାଗ କରି ପୁନଶ୍ଚ ପୂର୍ବାବସ୍ଥାକୁ ଫେରିଆସନ୍ତି, ସେତେବେଳେ ସେମାନେ ସେହି ଶକ୍ତିକୁ ଫୋଟନ୍ ବା ଆଲୋକ ରୂପେ ତ୍ୟାଗ କରିଥାନ୍ତି। ତାହା ହିଁ ଆମକୁ ମେରୁଜ୍ୟୋତି ରୂପେ ଦେଖାଯାଏ। ଯେତେବେଳେ ଉଚ୍ଚ ଆକାଶରେ ଅମ୍ଳଜାନ ସହ ଏହି ଚାର୍ଜିତ କଣିକାର ସଂଘାତ ହୁଏ, ସେତେବେଳେ ତାହା ଲାଲ ଆଲୋକ ପ୍ରଦାନ କରେ ଏବଂ ବାୟୁମଣ୍ଡଳର ନିମ୍ନ ଭାଗରେ ସଂଘାତ ହୋଇଥିଲେ ତାହା ସବୁଜ ରଙ୍ଗ ପ୍ରଦାନ କରେ। ସେହିଭଳି ଏହି ମେରୁଜ୍ୟୋତି ଦିନର ସବୁ ସମୟରେ ସୃଷ୍ଟି ହୁଏ, କିନ୍ତୁ ସୂର୍ଯ୍ୟଙ୍କ ଆଲୋକରେ ଏହା ଦିନ ସମୟରେ ଦେଖାଯାଏ ନାହିଁ।
ମେଘମୁକ୍ତ ଆକାଶରେ ଏହା ରାତ୍ରି ସମୟରେ ଅତୀବ ସୁନ୍ଦର ଭାବେ ଦେଖାଯାଏ। ଏହା କଦବା ତୋରଣ, କଦବା ପର୍ଦ୍ଦା ଭଳି ଦୃଶ୍ୟମାନ ହୋଇଥାଏ ଏବଂ ଏହାର ଭିନ୍ନ ଭିନ୍ନ ଆକାର ପୃଥିବୀର ଚୁମ୍ବକୀୟ ବଳରେଖା ଯୋଗୁଁ ସମ୍ଭବ ହୋଇଥାଏ। ତେବେ ଏହି ମେରୁଜ୍ୟୋତିକୁ ଆମେ କେଉଁଠାରେ ଦେଖିବା? ଉତ୍ତର ଗୋଲାର୍ଦ୍ଧରେ ଏହା ଆଲାସ୍କା, କାନାଡ଼ା, ନରୱେ, ସ୍ୱିଡେନ ଆଦି ଦେଶରେ ଭଲ ଭାବେ ଦେଖାଯାଇଥାଏ। ସେହିଭଳି ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଅଷ୍ଟ୍ରେଲିଆ, ଚିଲି, ଆର୍ଜେଣ୍ଟିନା ଆଦି ଦେଶରେ ଦେଖାଯାଇଥାଏ। ସାଧାରଣତଃ ସେପ୍ଟେମ୍ବର ଠୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏବଂ ଫେବୃଆରୀ ଠୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହା ଭଲ ଭାବରେ ଦେଖାଯାଏ। ବେଳେବେଳେ ଏହା ମେରୁର ଅନେକ ଦକ୍ଷିଣକୁ ମଧ୍ୟ ଦେଖାଯାଇଥାଏ। ସାଧାରଣତଃ ନରୱେ ଦେଶରେ ଏହା ସୁନ୍ଦର ଭାବେ ଦୃଶ୍ୟମାନ ହୁଏ। ତେଣୁ ଅନେକ ପର୍ଯ୍ୟଟକ ଏହାକୁ ଦେଖିବା ପାଇଁ ନରୱେ ଯାଇଥାନ୍ତି ଏବଂ ନରୱେର ବିଭିନ୍ନ ହୋଟେଲରେ ଅବସ୍ଥାନ କରିଥାନ୍ତି। ପିଲାମାନେ, ଆଜି ଆମେ ମେରୁଜ୍ୟୋତି ବିଷୟରେ ଜାଣିଲେ। ଯଦି ଆଜିର ଏହି ଭିଡ଼ିଓ ତୁମକୁ ଭଲ ଲାଗିଲା ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗସାଥୀଙ୍କ ସେୟାର ମଧ୍ୟ କରିବ। ଆଜି ପାଇଁ ଏତିକି, ରହୁଛି। ଧନ୍ୟବାଦ।